हाँ हेलो बुढ़ी एपटे मरीगला बुढ़ी मरीगला अरे काठ नहीं कि जल्दी आ काठ दरकार काठ नु कौन प्लास्टिक रे पड़ा हबो जल्दी आबे हाँ रुआ रुआ मुझे देखु टली वाला देखि नहीं जाऊ जी रुआ सही पर देखो ए भाई तुम टली वाला खोच कि ए तुम टली चलो जकी यदि टली वाला करे सीधा से हाथ उठि पाइबा भाई मुझे टली वाला विषय पचार मतलब आलुवाला आड्रेस कौन दौ हाँ हाट भितर गोटे विराट बर घर अच्छे हाँ भूत फिल्म स्टोरी कहले विराट बर गए विराट बड़ टल्टे अच्छी भाई सर टल्ली ना जो नंबा अशोक लीला दस टका ट्रक विराट बड़ टल्ली गोटे विराट बड़ टल्लीवाला शोध गोटे कुनी टल्लीवाला शोच गोटे कुनी चशमा लगी पाटे गोटे बड़ लंबा विटेट भाई तुम हर पट्टनायक विषय कह बोलते रमेश टल्लीवाला विषय कह टले टले जा भाई डाकुच शुणी के अरे बोका चोदा तत्ते डाकुच रे मो ना रमेश आना टली आना रेडियो आस्का बड़ी पीबी आ मुंड काम करनी आ सका उठी माल पी दौ ना ए कौन तो ना रमेश रमेश हो रमेश एठाकू आस बाड़ू एका कहीं पल मत काखेबु देखनी हाँ कहना रमेश टली नहीं कि आ हो रमेश टली नहीं कि आस आज्ञा भाई अच्छा मुझी टली जीव रेडियोटा भी नहीं जी भाई तो गोस्त पड़ू भाई तो रेडियो आने चपल आने जहाँ आणुचु आने मो बुढ़ी माँ मरी सड़े काठ जी आ बुढ़ी मर जाइए हेरा कहना आगुरी ये सब जमा भेड़ा नहीं आगुरु कह कथ रमेश काठ पैसा दे दीजिए बड़ से बीरी गुड़ा कहीं टाणुचु बेसी जिनस काठ पैसा दे दीजिए टली काठ लोड हो गला घर पाखे पहुँच मुझे जाऊँ भाई गाड़ी बहुत कम अच्छे छक कुआ जी कहला अरे भाई से तीन छकटा पड़ो बाँ पटे पल फास्ट घर टाइम बुझी तुम बिंदा से जाए माँ पाखे कांद मुझे काठ नहीं पहुँच डेरी करू ना बांक पड़े भारी टेंशन कौन मत कही तीन छकटा पड़ो बाँ पटे पल फास्ट घर टाइम डाण पटे अरे मुझे जानपर किए जान सतर वर्ष टली चल मशा आ गया मशा मशा आ गया मऊसा हाँ ए रमेश काठ लोड गला कुआ गला गलानी चली कत गला अध घंटे गला अध घंटे गला मर्द बाबू बाबू बा चली गले बाबू बाबू रे ए दुनिया रे दिने दिने समस्त को जीवा को हबो एथरे व्यस्त बार कोन अछि अरे मुगा व्यस्त हेबी आ स्त्री बोला मते कहू छी मु व्यस्त हेबी ये बडा सेकंड स्त्री थिला मार दे छी मा जणे भलो लोक थिले बाबू मो मन कहूँ माँ जड़े बहुत भल लोक हतभागा
ଗୋଟେ ଥର ବି ମାଆକୁ ଦେଖିପାରିଲେନି ବାବୁ। ବାବୁରେ, ଏ ଦୁନିଆରୁ ଭଲ ଲୋକମାନେ ଶୀଘ୍ର ଯାଆନ୍ତି। ରମେଶକୁ ଦେଖିଛ? ମନରେ ଟିକେ ବି ଦୁଃଖ ନାହିଁ, ଶୀଘ୍ର ସ୍ତ୍ରୀ ଆଉ ମାରିଦେଇ ଝିଅ, କିନ୍ତୁ ଖୁସି ହଉଛି ବୁଢ଼ା। ତତେ ହିଁ କାନ୍ଦିବାକୁ ପଡ଼ିବ ରମେଶ, ନହେଲେ ଟଲି ପଇସା ତୋର ମିଳିବନି। କାନ୍ଦ ରମେଶ, କାନ୍ଦନୁ, ନହେଲେ ତୁ ଆଜି ବିନା ମଧ୍ୟରେ ଶୋଇବୁ ଘରେ। କାନ୍ଦ ବାବୁର ମୋ କଥାର ଦେଖ ମା, ତମେ କେମିତି ଆମେ ସମସ୍ତଙ୍କୁ ଛାଡ଼ି ଚାଲିଗଲ ମା। ଘରେ ସନ୍ତୁଳା ହେଇଛି, ରୁଟି ହେଇଛି, ଗ୍ୟାସରେ ଭାତ ଫୁଟିଛି, ହେଲେ ମା ତମେ ନାହ। ବାବୁ, ମା ମୋଟା ଥିଲେ ନା ପତଳା ଥିଲେ? କାଠ ହବ ନା ନାହିଁ ମୁଁ ଡାଉଟ୍ ହଉଛି, ତ ହେଲେ ଆଉ ଟିକେ କାଠ ନେଇ ଯାଇଥାନ୍ତି। ଏ ପାଗଳ, ମା ମୋଟା ଥିଲେ କି ପତଳା ଥିଲେ ସେଟା ମୁଁ କେମିତି କହିବି? ଆରେ ମଦ ପିଇଲା ପରେ ମୁଁ ମୋ ସାଇଜ୍ କହିପାରୁନି, ଇଏ ତା ସ୍ତ୍ରୀ ସାଇଜ୍ କେମିତି କହିବ? ଇଏ ତ ମୋଠୁ ତିନି ଗୁଣା ମଦୁଆ। ଆରେ ଭାଇ, ରମେଶ ଟଲିଗଲା କେଉଁଠି ଅଛି ମତେ ଦେଇକି କୁହରେ। ତମେ ଘରୁ ଡାକିଥିଲ କି? ରମେଶ ଦିଅର କାଠ ନେଇକି ଯାଇଛି। ରମେଶ ଦିଅ ଅଛି ତା ମା, ମୋ ମାଉସୀ ଆଜି ତାକୁ ପେଣ୍ଟରେ ନ ମାରି ମୁତେଇ ଦେଇଛି ମତେ କହିବ। ବାବୁ, ଏଇଠି ହାଣ୍ଡି ବସିବ ବାବୁ, ସେପଟେ ଘାଟ ଫାଟ ସବୁ ରୋଷେଇ ହବ, ଗାଁ ଲୋକ ଏକା ସାଙ୍ଗରେ ଖାଇବେ ବାବୁ, ମାଆଙ୍କ ଆତ୍ମା ଶାନ୍ତି ପାଇବେ ବାବୁ। ହେଲେ ବାବୁ, ପୁରୀ କରିବା ନା ଚୁଡ଼ା ଘାସ କରିବା? ଚୁଡ଼ା କଲେ ଟିକେ କାଠ କ୍ୱାଣ୍ଟି ଟିକେ କମ୍ପି ଯାଇଥାନ୍ତା। ନା ନା, ପୁରୀ କରିବା, ଆପଣ ରାଗୁଛନ୍ତି କାହିଁକି? କାଠ ମୁଁ ଦେବି ବାବୁ, ମୁଁ ମାଆଙ୍କ ପାଇଁ ସବୁ କାଠ ଦେବା ପାଇଁ ରେଡ଼ି ଅଛି ବାବୁ। ଏ ପାଗଳ, ତୋ ମା ମରିଛି, ମୋ ଦାଣ୍ଡରେ ପୁରୀ ଡାଲମା କରିବୁ ନାହିଁ। ଆପଣ ସ୍ତ୍ରୀ ମରିଛି, ମୁଁ କାଠ ନେଇକି ଆଣିଛି, ମୁଁ ଆପଣ କହୁଛନ୍ତି ମୋ ମା ମରିଛି? ମୋ ସ୍ତ୍ରୀ ମରିଛି? ଆମେ ପାଗଳ, ଦେଖିବୁ ଯା, ମୋ ସ୍ତ୍ରୀ ଘରେ ଶୋଇଛି। ବାବୁ, ସେ ପ୍ରଥମ ସ୍ତ୍ରୀ ହେଇଥିବ ବାବୁ, ଆପଣ ଥରେ ଭାବନ୍ତୁ, ଆପଣଙ୍କର ଗୋଟେ ଦ୍ୱିତୀୟ ସ୍ତ୍ରୀ ବି ଥିଲା, ସେ ଆଜି ସବୁଦିନ ପାଇଁ ଶୋଇଯାଇଛନ୍ତି ବାବୁ। ରାଜୁ ବାବୁ, ଗୋଟେ ଗୁଳି ବାକି ଥିଲା ବାବୁ। ଆର ବାବୁ, ସେ ଗୁଳିଟାକୁ ବିଲେଇ ଶୁଖ ଖାଇଦେଇଛି ବାବୁ। କଣ ଥିଲା କହିଲ? ଖାଲି ଖେଳିଲେ ବାବୁ କହୁଛନ୍ତି ମତେ ଗୁଳି ଫୁଟେଇ ଦେବି। ଏଇଟା ତମ ଘର ନୁହଁ? ମୋର ଭୁଲ ହେଇଯାଇଛି ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ, କିନ୍ତୁ ସମ୍ପର୍କ ଥାଉ ବାବୁ, ଆଜି ନହେଲେ କାଲି ଆପଣଙ୍କ ଘରେ କିଏ ନା କିଏ ମରିବ, କିନ୍ତୁ କାଠ କିଏ ଆଣିବ? ତୋ ବୋଉ। ଭଲ କମେଡି କରୁଛ ମା ବାବୁ, ବଢିଆ ଲାଗିଲା କମେଡି। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। ଭାଇ, ଘର କାମ ବରଡ଼ ଯିବ, ଯିବା? କାଇଁ କାଲି ଘର କାମ କରୁନ? କାହିଁକି? ଆଜି ବା ଛୁଟି। ଆଜି କି ଛୁଟି? ଆଜି ବା ବିଶ୍ୱ ମଦ ଦିବସ, ଏଠି ଅଟୁ କାଟିଲୁ ମଦ ପିଆ ଶିଖିନୁ? ଗୋଟେ କାମ କରୁନୁ, ସେପଟେ ମାଲ ଟିକେ ମାରିବା, ଆଉ ଏଇଠି ଶୋଇପଡ଼ୁ ଭାଇ। ହେ ମଦୁଆଟା, ମୁଁ ଯାଉଛି, ଆଉ କୋଉ ଟଲି ବାଲାକୁ ଡାକେ। ଆଉ ତତେ ମଦ ଦିବସରେ କଣ ଆମ୍ବ ରସ ଦେବି କିରେ ପୁଅ? ଭଲ କହିଲେ ସେଟା ଖରାପ। କିଛି ଲୋକ କିଛି ଚେହେରା, ମଦ ମଦ ରେ ମଦ, ଭାଇ ଗୋଟେ ଭଡ଼ାଟେ ଯିବ? ଭାଇ, ମୁଁ ଟୋଟାଲ୍ ଯିବା ଅବସ୍ଥାରେ ନାହିଁ, ଗୋଟେ କାମ କରୁନାହାନ୍ତି, ମୋ ଟଲିଟା ନେଉନାହାନ୍ତି, ପୁଣି ଆଣିକି ଥୋଇଦେବେ କାମ ଛିଡ଼େଇକି। ଭାଇ, ବୋଉର ବାହାଘରଟା ସରିଯାଇଛି, ତା ଶାଶୁଘରକୁ ଭାରଟା ନିହାତି ଯିବା ଦରକାର, ଆଉ ଆଜି ଭାର ନଗଲେ ତାଙ୍କ ଶାଶୁଘର ଲୋକ ସମସ୍ତେ ମରିଯିବେ। ତୁମେ ଭାର ଖାଇଲେ ସେ ବଞ୍ଚିଛି? ହଁ। ଏଭଳିଆ ଛୋଟ ଲୋକ ଘରେ କାହିଁ ବାହାଘର ଦେଉଛ ଭଉଣୀକି? ମୋ ଟଲି ଯିବନି। ଦେଖ ଭାଇ, ମୋ ଭଉଣୀ କ'ଣ ତମ ଭଉଣୀ ନୁହଁ? ଭାଇ,
କଣ କହିଦେଲ ଭାଇ? ମୋ ଚଷମାଟା ଖୋଲିଲେ ଭାଇ, ମୋ ଆଖି ଖୋଲିଦେଲ ଭାଇ ଆଜି। ମୁଁ ତ ଚଷମା ଖୋଲିଲି, ତାମାନେ ତମ ଭଉଣୀ ମୋ ଭଉଣୀ, ତାମାନେ ତମେ ମୋ ଭାଇ। ହଁ ଏ ଭାଇ, କାଇଁ ଭୋଜି ତ ଡାକିନଥିଲ? ବହୁତ ଖୋଜିଲି, କୋଉଠି ପାଇଲି ନାହିଁ। ତୁ କ'ଣ ଗୋଟେ ଜାଗାରେ ରହୁ? ମୁଁ ସବୁବେଳେ କାମ ପ୍ରବଳ, ମୋର ବିଜି ସବୁବେଳେ, ମୁଁ ରହେ ଗୋଡ଼ ରହିଯାଇଥିବି ଆଉ। ଆଚ୍ଛା ଭାଇ, ଆମ ଘରଟା କୁଆଡ଼େ କହିଲା? ଏଉଠୁ ଯେଉଁ ଉଠାଣିଟା ଉଠିଯିବୁ, ତାପରେ ବାଁ ପଟେ। ଖାଲି ଉଠିଗଲେ ହବନି? ନାଇଁ ନାଇଁ, ବାଙ୍କିବାକୁ ପଡ଼ିବ। ହଉ, ସେଇ ଦୋକାନରୁ ମିଠାଟା ନେଇକି ଯିବା, ସେଠୁ ଘରକୁ, ଘରୁ ସିଧା ଭଉଣୀ ଘରକୁ, ହେଲା? ଭାଇ ତମେ ଯାଅ ମିଠା ରେଡ଼ି କର, ପ୍ୟାକେଟ ମାରିକି ଆଉଛି, ଟିକେ ଜଲ୍ଦି ଆସ। ହଁ ହଁ, ବଢ଼ିଆ। ମିଠାଟା ଲୋଡ଼ କରିଦେବି, ଭଉଣୀରୁ ସିଧା ପଳେଇବି, ହେଲା? ମୁଁ ଯେତିକି ପିଇଛି ସେ ଫୁଲଟା କେମିତି ଉଠିବି? ଚେଷ୍ଟା କରିବା ଆଉ, ଚାଲ। ମୁଁ କହୁଛି ଆଜି ବିଶ୍ୱ ମଦ ଦିବସ, ଆରେ ମୁଁ ମୋ ପ୍ୟାଣ୍ଟଟା ଟେକି ପାରୁନି, ଟଲିଟା ଠେଣ୍ଡା ଟେକିକି କେମିତି, କେହି ମୋ କଥା କିଏ ଶୁଣୁନାହାନ୍ତି? ହେ ହେ, ଟିକେ ଆସ ଆସ, ପେଲ ଦେଲ ଟଲିଟା ପେଲ ହଉ ଶୁଣି ବାପୁ। ଆରେ ତମେ ଏ ଚଷମାଟା କେଉଁଠୁ ଆଣିଲ? ମୋ କମ୍ପାନୀର ଚଷମା। ହ୍ୱାଟ୍, ତାମାନେ ତମେ କପି କରୁଛ ବେଳେ ବେଳେ? ତମ ଚଷମା ଲଗେଇ ଲଗେଇ ଠେଲି ଫେଲି ମୋ ଜୀବନ ଅଧା ପଳେଇଲାଣି। ତମେ ଟିକେ ମୋ ଟଲ୍ ଡବି ପେଲି ଦେଲ, ଉପରକୁ ଗଲେ ଉଠେଇ ଦେଲା ପରେ ଗୋଟେ ଖାସ୍ତା ଖାସ ଦେବି ଆଉ, ଟେନସନ୍ ନିଅନି। ଚାଲ ହଁ, ବଢ଼ିଆ ପେଲୁଛ ପେଲା ପେଲା, ଆସ ଆସ ଆସ, ହେଇ ପେଲିଆ ଆସ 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 ଆସ, ଭାଇ ପେଲୁଥ, ସେମିତି ପେଲୁଥ, ମୁଁ ଟିକେ ପାଷ୍ଟି ଯାଉଛି, ସେମିତି ପେଲୁଥ, ଛାଡ଼ିବନି ଭାଇ। ମୋତେ କ'ଣ ଛାଇ ପଳଉଛ ଭାଇ? ଆରେ ଭାଇ ଭାଇ ଭାଇ, ଏ ପାଗଳଟା ନା କ'ଣ? ପେଲୁଥ ପେଲୁଥ, ଗୋଟେ ମିନିଟ୍ ସହିଲା ସହିଲା ଭାଇ ଭାଇ, ହେ ଛାଡ଼ ନା, ଏ ଭାଇ ଏ ଗଡ଼ୁଛି, ଧର ଧର ଭାଇ, ମୋତେ ଛାଡ଼ି ପଳେଇଲ, ମୁଁ ଆହୁରି ଛାଡ଼ିକି ପଳେଇବେ ରେ ଭାଇ, ସରି ଗଲା ରେ। ଟଲ୍ଟା ପୁରା ସାଇଜ୍ରେ ଲୋଡ଼ିଛି, ମାନିଗଲି, ଟେନସନିଆ କାମ, ନ ବସିଲେ କିଛି କାମ କରିହେବନି। ଯଥା ଶୀଘ୍ର କାମ ଶେଷ କରିକି ଭଉଣୀର ଘରକୁ ଯିବାକୁ, ଭଉଣୀ ଲୋକ ଅପେକ୍ଷା କରିଛନ୍ତି ଭାର ଖାଇବେ, ଲେଟ୍ ହେଇଗଲା। ସକାଳୁ ଉଠିଲେ ଭାଇନା ବିଡ଼ି ମୁଁ ପିଏ, ହଲିକି ଝୁଲିକି ରାସ୍ତାରେ ଚାଲି ମୁଁ ଖାଏ, ବାକାଡ଼ି ଦେଖିଲେ ବିଡ଼ି ଟେଣ୍ଟ ଜାଣି, ଗଳା ଭିତରେ ଡଷ୍ଟ ପଶିଗଲାଣି, କଦଳୀ ଖାଦା ସଫା ହେଇଯିବ। ଭଉଣୀ ଜାଣିପାରେ, ତଳେ ପଡ଼ିଛି ଲୋକ ଭଉଣୀ ଜାଣିପାରେ, ଭଉଣୀ ମାଉଛି ନଡ଼ୁ ନେଇ, ଟେନସନ୍ ନେ ନା ଭଉଣୀ। ଭାଇ ଟେନସନ୍ ନିଅନି ଭାଇ, ଲଡ଼ୁ ପୋଛିକି ପେଟ୍ରେ ଲୋଡ଼ କରିକି ଆମ ଭଉଣୀ ଘରୁ ଯିବା ଭାଇ, ସେ ଆମ ଭଉଣୀ ଭାଇ। କେମିତି ହେଲା ସବୁ ଭାଇ? ତମେ ଯେଉଁ କହିଲ ଉଠାଣିଟା ଅଛି, ସେଇଠୁ ଲେଫ୍ଟ ପଳେଇବୁ, ମୁଁ ତ ଉଠୁଥିଲି, ଗୋଟେ ହେଲିକପ୍ଟର ହେଇ ପିଟି ଦେଲା। ମୁଁ ଯେବେ ମରିବି ଜହ୍ନରେ ରହିବି, ଜହ୍ନରେ ମୋର କି କାମ? ମୁଁ ଆମ ଘରେ ରହିବି ନହେଲେ ଶ୍ୱଶୁର ଘରେ ରହିବି, ଜହ୍ନ ଆଡ଼େ କାଇଁ ଯାଉଛି ମୁଁ? ପାଗଳଟା ମୋର, ଜହ୍ନରେ କି କାମ ମୋର? ବାବୁ ବାବୁ ବାବୁ, ରୋ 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 ବାବୁ, ଏ ଲୋକଟା ପଡ଼ିଯିବି ବାବୁ, ତାକୁ ଗଣ୍ଡେ ଦେଇ ଦେଇଯିବି ବାବୁ। ଚାଲ ଓ ଭାଇ, କିଏ ବେ ବାବୁ? ବାବୁ ତମେ ବାବୁ, ଭୋଜି ଚାଲିଗଲେ ଆପଣଙ୍କର? ତା ମାନେ ମା ଚାଲିଗଲେ? କଥା ତ କାଠ ପାଇଁ ମୋତେ କହିନାହାନ୍ତି।
ବୋଧେ ମେସିନ୍ ରେ ପଡ଼ି ଦେଇଛନ୍ତି ଆଉ। ରେ ପାଗଳ, ତତେ ବଜାର ଭିତରେ ଆଉ କେହି ମିଳିଲାନି, ମତେ ଏଇ ବଧ ପାଗଳ ବାବୁ ଆଣିକି ଆଇଲୁ। ଉଠା ଚାଲ ଚାଲ, ସେ ବାଲଟି ନେଇକି ବାଟରେ କେଉଁ ବୁଲା କୁକୁର ଦେଖି ଦେଇଦବା। ଚାଲ ବାବୁ, ଖାଇଲେ ଜିନିଷ ଫେରନ୍ତିନି ବାବୁ, ଭଗବାନ ନହେଲେ ଖରାପ ଭାବିବେ ବାବୁ। କୁହା ତାକୁ। ହଉ ବାବୁ। ଆଚ୍ଛା, ଏଇଟା ସୁଧ ଘର ନା ଚଉଦ? ଭାଇ, ଇଏ ଚଉଦ ଘର ବୋଝି ନୁହଁ କି ଦଶ ଘର ବୋଝି ନୁହଁ, ଏଇଟା ବାବୁଙ୍କ ଝିଅଙ୍କ ଜନ୍ମଦିନ ବୋଝି, ବୁଝିଲ। ଆଚ୍ଛା, କ'ଣ କ'ଣ ଆଣିଛ ସବୁ? ଭାତ ଡାଲମା ଆଣିଛି ଭାଇ। ଆ, ବାବୁଙ୍କ ଝିଅର ଜନ୍ମଦିନରେ ବୋଧେ ଆହାର କେନ୍ଦ୍ରରେ କରିଦେଇଛ ଆଉ। ଆରେ ଭାଇ, ଦୁଇଟା ତ ବାଲ୍ଟି ସେଇଥିରେ ନେଇକି ଆଇଛି। ଆଚ୍ଛା, ପତ୍ର ଆଣିଛ? ହଁ, ମୋ ଟଲି ଉପରେ ଥୁଅ, ସେ ପତ୍ର ମଧ୍ୟରେ ଭାତଟିକୁ ଢାଳ। ଢାଳିଲି ଭାଇ। ତା ମଧ୍ୟରେ ଡାଲିଟିକୁ ପକାଅ। ମଝିରେ ଗାତଟି କରି ସେ ଗାତ ମଧ୍ୟରେ ଡାଲିଟିକୁ ଢାଳ। ଢାଳିଲି। ଲଙ୍କା ଲୁଣ ଆଣିଛ? ହଁ ଆଣିଛି ଭାଇ। ସାଇଡ଼ରେ ଦଳି ଦିଅ। ଦଳିଲି ଭାଇ। ବାବୁ, ଇଏ କ'ଣ ହାଁ କଲାଣି? ମରିବ। ଏ ପାଣି ଦିଏ ମୋ ପାଟିରେ ଦିଅ, ଏବଂ ଏକ ମିନିଟ୍ ଅପେକ୍ଷା କର, ତାକୁ ପାଣି ବି ପିଆ। ବାବୁ, ହାତ ଅଇଁଠା ହେଇଛି, ଆପଣ ଟିକେ ଦେଇଦିଅ। ଭାତ ଆଉ ଡାଲମା ପକେଇଛନ୍ତି, ତାକୁ ଗୋଲା କରିକି ମୋ ପାଟିରେ ଧୀରିକିନା ଗୋଳେଇ ଦିଅ, ଆଉ ଲଙ୍କା ଲୁଣ ଦଳିଥିବା ଜୀବ ମଧ୍ୟରେ ଟିକେ ଚଟେଇ ଦିଅ। ଆପଣ କାନ ବନ୍ଦ କାହିଁକି? ବନ୍ଦ କରନ୍ତୁ ଟିକେ। ଇଏ ଭାତ ଗୁଳାକୁ ତମ ପାଟିରେ ଦେବି, ଆଉ ଲଙ୍କା ଲୁଣ ତମକୁ ଚଟେଇବି, ତାପରେ ତମେ ଆଁ କରିବ, ତମ ପାଟିରେ ଟିକେ ମୁଁ ମୁତିବି। ହା ନା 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 ନା, ସେ ମିନେରାଲ ୱାଟର ମୁଁ ପିଉନି, ତମେ ତମ ଖାଇବା ନେଇଗଲ। ବାବୁ, ଆପଣ କାନ ହାତ କଲେ? ଓହୋ, କାଢ଼ନ୍ତୁ ହାତ, ଯିବା ଚାଲ ଚାଲ। ଯାଅ ଯାଅ ଯାଅ, ମୁଁ ଖାଇବିନି, ଯାଅ ତାହେଲେ ଭାତ ନେଇକି ଆଇଲା ଖାଇବାକୁ ତାକୁ। ଭାରି ଗରମ, ଗରମ ଆଉ ସମ୍ଭାଳିବନି, ଆମ ଘର ଗୋଟେ ଏସି ନଥାନ୍ତା, ଶଳା ଫଡ଼ିଆ ଟେକିକି ଶୋଇଥାନ୍ତି। ଛାଡ଼, ଆମ ଗାଁ ଛକରେ ଗୋଟେ ATM ଅଛି, ସେଇଠି ଏସି ଲଗାଇଛନ୍ତି, ସେ ATM ଭିତରେ କୁକୁର ଶୋଉଛି, ଆମ ଗୋଟେ ଗୋଟେ ଏସି ଦେଇଥିଲେ ହେଇନଥାନ୍ତା। ରବି ପୁଅ, ସନା ପୁଅ, ଏଠି ଆଇଲ, ଖାଇଚଟି ଖାଇଚଟି ବଢ଼ିଆ। ଆରେ ଜଟ, ଏପଟକୁ କଟ, ତୋ ବୋଉ କ'ଣ ମାନସିକ ରଖିଛି କିରେ? ଭଲ ବୁଲାବୁଲି ହଉଥିଲା, ମୁଁ ଜାଣିଛି ରେ, ତମେ ଖେଳୁଥିଲ, କିଏ ଜିତିବ କିଏ ହାରି। ଆଚ୍ଛା, ତୁ ବୁଲେଇଲି ଦେଖିବା ତୋର କେତିକି ବଳ, ମୋ ଆଡ଼େ ବୁଲାସ, ପବନ ସିଆଡ଼େ ପଳଉଛି, ତୋ ବୋଉ ବୋଧେ ତତେ ଖାଇବାକୁ ଦେଉନି, ହାରିଗଲା। ଆଚ୍ଛା, ତୁ ବୁଲେଇଲି ତୋର କେତିକି ବଳ ଦେଖିବା, ତୁ ଶଳାଟା ଛତୁଆ ଅଣ୍ଡା ଖାଇ ଖାଇ ଦିନ ପଳେଇଲାଣି ତ ଲାଗୁଛି, ତମେ ତ ଏଇଟା କାମ କରୁନ, ଏକା ସାଙ୍ଗରେ ବୁଲେଇଲ କାହାର କେତିକି ବଳ ଦେଖିବା। ଯିଏ ଶୁଣ, ଯିଏ ରହିଯିବ ସିଏ ହାରିଗଲା ଆଉ, ଯିଏ ନ ରହିଲେ ତା କଥା ମୁଁ ବୁଝିବି ଆଉ, ବୋଳା ଦଟ ବଡ଼ ମାଡ଼ ବାହୁଜ, ବିଡ଼ି କଟାଟା ଗଳି ପଡ଼ିଲା ଟିକେ ଗୋଟେ ଦେଇଯାଅ। ଭଲ କହିଲେ ଶଳା ଗଲା, ଏଇଥିପାଇଁ ଆମ ଓଡ଼ିଶା ଡେଭଲପ୍ କରୁନି, ବହୁତ ବଡ଼ ଭୁଲ କାମ କରିଦେଲି ପାଇ, ଗାମୁଛା ଠିକ୍ ମୋ ପାଇଁ। ନାୟକ ନେହି ଖଳ ନାୟକ ରେ ମେ ଓ ଟଲି ବାଲା ଭାଇ କଲା,
ए ऑटो चला जे पदिहारटा कोठी जानचे हां मोर ओडे काम करले कहि की काम तळे जो बिडी कटटा पडची उठे थोय दले एटे बालटा देबी ना भाई तुम चसवाडा कोठ वाल ए तमे जो दुकान आछ तार दुकान आछ हट हट सला सुनी थिले ओडिसा रे सिनेमा वाला कॉपी करछन चसा भी कॉपी करलेनी आ ओडिसा रे रही आबु जी टल्ली धल्ली आंध्र प्रदेश पळेबी वाला गाना ओडे रमेश बाबू आउ थे बाबू बोली कहल रमेश बाबू मुझे चशमाटा पिंधे आसिली अच्छी ना कहीं बाबू भाई जा सुविट पाई अच्छा जी शहे टाँग दब सीमेंट बस्ता हूँ तीन सौ टाँग तुम्हें लब शहे टाँग कमे हेनी गोटे काम कर सतुरी टाँग दि तुम्हें टली चल मुझ बसिकी जी षाठी टाँग मो पाखे अच्छे षाठी टाँग दब चल तुम चल मुझक जी रमेश बाबू आप इच्छा जा चल मऊसा चलची तो तेड़ी ऊपर हेलिकप्टर तले टली ये बा तेड़ आपको जी चलाऊ सी है महान डाणु के मोला डाणु मोला बाई हाउ बाकर मरी हाँ मोड़ी हाँ बाह बोल ओ ए जीवन बंधन लुहरे हसे सब बिंधुची बिंधा आउरी बिंधिब कौन ना ऊपर हेलिकप्टर तले टली मैंने तेढ़ती से आकुजी चलू सी महान टा दस दे था मु बस कही था बाँ को डाणु तब आराम से चल था देलनी मुझली तमें चल शड़ मुड़ी गुड नाइट टलीवाला मद पी बाड़े बीचेरा मरीगला हाँ मरी पड़ी हे टलीवाला मरीगला अरे कौच मद पी टली चलाओने ट्रक पीड़ीदेला मरीगला कहीं टलीवाला ना खराब कर बेचारा मरीगल रे हे तो हे भगवान मरीगली ଆପଣ ଭାବୁଥିଲେ ଇଏ ଗୋଟେ କେମିତିଆ କାହାଣୀ ହଠାତ୍ କିନି ଆରମ୍ଭ ହେଲା ହଠାତ୍ କିନି ସରିଗଲା କାହାଣୀ କିନ୍ତୁ ଗୋଟେ କଥା କହିଗଲା ଆମେ ମଦଠୁ ଦୂରେଇ ରହିବା ନହେଲେ ଆମ ଜୀବନ କାହାଣୀ ବି ହଠାତ୍ କିନି ସରିଯିବ ମଦକୁ ନା